ହରେ କୃଷ୍ଣ। ଗୋଟେ ଗାଁରେ ମହାମାରୀ ବ୍ୟାପିଲା। ତ ସେଠିକାର ଗ୍ରାମବାସୀ ମାନେ ଚିନ୍ତା କଲେ କି ଆମକୁ ବାହାର ଗାଁକୁ ଯିବାକୁ ପଡିବ, ନିଜର କାମଧନ୍ଦା ଆଉ ବେପାର ପାଇଁ ଆମକୁ ଏ ଗାଁ ଛାଡିବାକୁ ପଡିବ। ତ ଗୋଟିଏ ଗ୍ରାମବାସୀ ତାର ଗାଁ ଛାଡିଲା। ଯେତେବେଳେ ଗାଁ ଛାଡିକି ସେ ପାଖ ଗାଁକୁ ଗଲା, ପାଖ ଗାଁରେ ପ୍ରବେଶ କରିବା ପୂର୍ବରୁ ଗୋଟେ ଛୋଟ ଦୋକାନଟିଏ ଥିଲା। ସେ ସେଠି ପାନ ଖାଉଥିବା ସମୟରେ ତାକୁ ସେ ପାନ ଦୋକାନୀ ପଚାରିଥିଲେ, ଆରେ ବାବୁ, ତମେ କୋଉ ଗାଁରୁ ଆସିଲ? ନାଇଁ, ପାଖ ଗାଁରୁ ଆସିଲି, ଅମୁକ ଗାଁରୁ ଆସିଲି। ତ କହିଲେ, ଏଠିକି କଣ ପାଇଁ ଆସିଛ? ନା, ଆଜ୍ଞା କୁହନ୍ତୁ, ଏ ଗାଁଟି କୋଉ ଭଳିଆ? ମୁଁ ଏଠିକି ବେପାର କରିବାକୁ ଆସିଛି। ସେଠୁ ପାନ ଦୋକାନୀ ପ୍ରଶ୍ନ କଲେ, ତମେ ଯୋଉ ଗାଁରୁ ଆସିଛ ସେଠିକାର ଲୋକ କେମିତି ଥିଲେ, ସେଠିକାର ଗାଁ କେମିତି ଥିଲା? ସେଠୁ ଇଏ ଉତ୍ତର ଦେଲେ, ଆରେ ଆରେ କୁହନ୍ତୁନି, ସେ ଗାଁ ଏତେ ଖରାପ, ସେଠିକାର ଗ୍ରାମ ଲୋକ ଏତେ ଖରାପ, ସେ ଗାଁ ଲୋକ ଏତେ ଖରାପ, ପ୍ରତ୍ୟେକ କଥାରେ ଝଗଡ଼ା କରନ୍ତି, ବହୁତ ଖରାପ ଲୋକ ସେମାନେ। ସେଠୁ ପାନ ଦୋକାନୀ ଉତ୍ତର ଦେଲା, ଆଜ୍ଞା ଏଇ ଗାଁ ବି ସେଇଆ, ସେଠି ତ ଖାଲି ଝଗଡ଼ା କରନ୍ତି, ଏଠି ମାରପିଟ ବି କରନ୍ତି, ଏଠି ତ କଥା ପରେ କୁହନ୍ତି, ଆଗେ ମାଡ଼ ବସାନ୍ତି। ସେଠୁ ସେ ଗ୍ରାମବାସୀଟି କହିଲା, ନା ନା, ଏଠି ମୋ କାମ ହବନି, ମୁଁ ଆଗ ଗାଁ ଦେଖେ। ଆଉ ସେ ଆଗକୁ ବଢିବାକୁ ଲାଗିଲା। ତା ପଛେ ପଛେ ଆଉ ଜଣେ ଗ୍ରାମବାସୀ ଆସୁଥିଲେ। ସିଏ ବି ଠିକ ପରି ନୂଆ ଗାଁ ଦେଖି ରହିଗଲେ ଏବଂ ପାନ ଦୋକାନୀ ଭାଇକି ପଚାରିଲେ, କହିଲେ, ଭାଇ ଏ ଗାଁଟି କେମିତି? ମୁଁ ବେପାର କରିବାକୁ ଆସିଛି। ସେଠୁ ପାନ ଦୋକାନୀ ତାଙ୍କୁ ବି ମଧ୍ୟ ସେ ସେମ୍ ପ୍ରଶ୍ନ ପଚାରିଲେ, ତମେ ଯୋଉ ଗାଁରୁ ଆସିଛ ସେ ଗାଁ କୋଉ ଭଳିଆ ଥିଲା, ତମ ଗାଁ ଲୋକ କେମିତି? ସେଠୁ ଇଏ କହିଲେ, ଭାରି ବଢିଆ ଲୋକ ସେମାନେ, ଅସୁବିଧାରେ ପଡିଲା ମାନେ ସାଙ୍ଗେ ସାଙ୍ଗେ ପାଖକୁ ପଳେଇ ଆସନ୍ତି, ସବୁ ଭଲରେ ମନ୍ଦରେ ଆସିକି ପାଖରେ ଠିଆ ହୁଅନ୍ତି, ବହୁତ ବଢିଆ ଲୋକ। ମହାମାରୀ ନ ହେଇଥିଲେ ମୁଁ ମୋ ଗାଁରେ ହିଁ ବେପାର କରିଥାନ୍ତି। ଆପଣ କୁହନ୍ତୁ ଏଇ ଗାଁଟି କୋଉ ପରିକା, ମୁଁ କଣ ଏଠି ବେପାର କରିପାରିବି, ସୁବିଧା ହବ? ସେଠୁ ପାନ ଦୋକାନୀଟି କହିଲା, ହଁ ହଁ, ସେଠି ଆପଣ ଯେମିତି କହୁଛନ୍ତି ବହୁତ ସାହାଯ୍ୟ କରୁଛନ୍ତି, ଏଠି ତ ଆହୁରି, ଏଠି ସମସ୍ତେ ପୁରା ଗୋଟେ ଗାଁ, ପୁରା ଗୋଟେ ପରିବାର ହେଇକି ଚଳନ୍ତି, ବହୁତ ସୁନ୍ଦର ଭାବରେ ସମସ୍ତେ ଜୀବନ ଯାପନ କରନ୍ତି। ଆପଣ ଏଠି ବେପାର କଣ, ଆପଣ ଏଠି ରହି ବି ପାରିବେ। ସେଠୁ ସେ ଗ୍ରାମବାସୀଟି ଖୁସିରେ ଖୁସିରେ ଗଲା ବେପାର ପାଇଁ। ତ ସେଇ ଦୋକାନରେ ବସିଥିବା ଛୋଟୁ ସିଏ ପ୍ରଶ୍ନ କଲା ତାର ମାଲିକକୁ, କହିଲା, ମାଲିକ ତମେ ଏଇ ଲୋକଟିକୁ କହିଲ, ଫାଷ୍ଟ ଗ୍ରାମବାସୀଟିକୁ କହିଲ ଯେ ଗାଁଟି ବହୁତ ଖରାପ ଥିଲା, ସେକେଣ୍ଡ ଗ୍ରାମବାସୀ କହୁଛ କି ଏ ଗାଁଟି ବହୁତ ଭଲ ଥିଲା, କଣ ୟାର ମାନେ? ସେଠୁ ପାନ ଦୋକାନୀ ଉତ୍ତର ଦେଲେ, ଯିଏ ଯେମିତି ନିଜେ ତାକୁ ସେମିତି ଲୋକ ହିଁ ମିଳିଯାଆନ୍ତି। ପ୍ରଥମ ଗାଁବାସୀଟା ଯିଏ ଥିଲା, ପ୍ରଥମ ଗାଉଁଲି ଲୋକଟି ଯିଏ ଥିଲା, ଯିଏ ଗାଁ ଖୋଜୁଥିଲା, ସିଏ ନିଜେ ହିଁ ଝଗଡ଼ାଲୁ, ସେଥିପାଇଁ ତାକୁ ବି ସେମିତି ଝଗଡ଼ା କରୁଥିବା ଲୋକ ହିଁ ଦେଖାଗଲେ ବା ତା ସହିତ ସେଇଭଳିଆ ଝଗଡ଼ା କରୁଥିବା ଲୋକ ହିଁ ସମ୍ପର୍କରେ ଆସିଲେ। ଦ୍ୱିତୀୟ ଲୋକଟି ଭଲ, ସେଥିପାଇଁ ତାର ଯୋଉମାନେ ଭଲ ସମ୍ବନ୍ଧିତ ସେମାନେ ତା ସହିତ ଆଟ୍ରାକ୍ଟ ହେଲେ, ତା ଆଡକୁ ଆକର୍ଷିତ ହେଲେ, ଭଲ ଲୋକଙ୍କ ସହିତ ତାର ସମ୍ପର୍କ ରହିଲା। ଗୋଟେ ମଦୁଆ, ତା ସହିତ ମଦୁଆ ସାଙ୍ଗ ହିଁ ମିଳିବେ, ଜଣେ ସାଧୁ ତାଙ୍କୁ ସାଧୁ ସାଙ୍ଗ ହିଁ ମିଳିବେ, ଯିଏ ସତ୍ସଙ୍ଗ ପ୍ରିୟ ତାକୁ ସତ୍ସଙ୍ଗ ଜନିତ ଜିନିଷ ହିଁ ଦେଖାଯିବ ଏବଂ ସେ ସତ୍ସଙ୍ଗ ସହିତ ହିଁ ଜଡ଼ିତ ହେବେ। ଯେମିତି ଆମର ଦୃଷ୍ଟି ନା, ଆମକୁ ସେମିତି ଲୋକ ହିଁ ଦେଖାଯାଆନ୍ତି। ସେଇଥିପାଇଁ କୁହାଯାଏ ଯଥା ଦୃଷ୍ଟି ତଥା ସୃଷ୍ଟି। ଆମେ ଆମର ନଜରିଆ ଯେମିତି ବନେଇବା ଆମକୁ ଦୁନିଆ ସେମିତି ଦେଖାଯିବ। ଆମେ ଆଖିରେ ଯୋଉ ରଙ୍ଗର ଚଷମା ପିନ୍ଧିବା ଆମକୁ ଦୁନିଆ ସେଇ ରଙ୍ଗର ହିଁ ଦେଖାଯିବ। ତେଣୁକରି ପ୍ରଥମେ ତ ଆମକୁ ଆମର ନଜରିଆ ବଦଳେଇବାର ଅଛି। ଆମେ ଯାହା ଚାହୁଁଛନ୍ତି ଆମେ ନିଜକୁ ସେଇଆ ବନେଇବାର ଅଛି। ହରେ କୃଷ୍ଣ।